ବେଶରେ ରଥ ଉପରେ ତିନି ଠାକୁର ମହଣ ମହଣ ସୁନ୍ନ ଅଳଙ୍କାରରେ ସଜେଇ ହୋଇଛନ୍ତି କାଳିଆ ସାନ୍ତ। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ। କରୋନା ପାଇଁ ଭକ୍ତ ଶୂନ୍ୟ ସୁନାବେଶ, ଭିଜା ବର୍ଷାରେ ସୁନାବେଶରେ ଦର୍ଶନ ଦେଲା ଜଗା। ପ୍ରାୟ 2 କ୍ୱିଣ୍ଟାଲ 8 କେଜି ସୁନାରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ପାଇଁ ନିର୍ମିତ ମାଳ ବାହାର 120 ତୋଳା ତଥା 1.4 କେଜିର, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ ସୁନା ହାତ ଓ ପାଦର ଓଜନ 818 ତୋଳା ଅର୍ଥାତ୍ 9.54 କେଜି ଏବଂ ବଳଭଦ୍ରଙ୍କ ପାଇଁ ଏହା 710 ତୋଳା ଅର୍ଥାତ୍ 8.28 କେଜି। ଶ୍ରୀଜଗନ୍ନାଥଙ୍କ ମୁକୁଟ 610 ତୋଳା ତଥା 7.12 କେଜି, ବଳଭଦ୍ରଙ୍କର ମୁକୁଟ 434 ତୋଳା ଅର୍ଥାତ୍ 5 କେଜି ଏବଂ ଦେବୀ ସୁଭଦ୍ରାଙ୍କର ମୁକୁଟ 274 ତୋଳା ତଥା 3.2 କେଜି ଓଜନ ବିଶିଷ୍ଟ। ଶ୍ରୀବଳଭଦ୍ର, ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗରାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦିକାଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ, ତଗଡ଼ି, ସେବତୀମାଳି, ଘାଗରାମାଳି, କଦମ୍ବମାଳି ଆଦି ପରିଧାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରନ୍ତି। ମହାପ୍ରଭୁଙ୍କ ସୁନାବେଶକୁ ବଡ଼ତଡ଼ାଉ ବେଶ ବୋଲି କୁହାଯାଏ। ଟିଭିରୁ ଭାବ ବିନୋଦର ଦୁର୍ଲଭ ବେଶ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛି ଭକ୍ତ। 15-20 ଦିନ ଲାଗିଲା ଆଉ, ଜରି ଜମ୍ବରାରେ ସବୁ ତିଆରି ଆଉ। ହାତ ପାଦ ବଳା କିରୀଟି ବହୁତ ଚିତା ସବୁ ସୋଲ ଜରି ଜମ୍ବରାରେ ତିଆରି ଆଉ। ହଁ, ଆମେ 5 ଜଣ ମିଶିକି କାମ କରୁ। ସୁନାବେଶ ପାଇଁ କଡ଼ା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର, ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳରେ କର୍ଫ୍ୟୁ ବା 144 ଧାରା ଜାରି ହୋଇଛି। 24 ତାରିଖ ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ 144 ଧାରା ବଳବତ୍ତର ରହିବ। ଅତୀତ ବାବନ ଠାକୁର ଆମର ନିଜସ୍ୱ ପୂଜାପୂଜା ନିଯୋଗର, ଆମର ନିଯୋଗରେ ବସିକିରି ବର୍ତ୍ତମାନ ଇଚ୍ଛା କଲେ ଯେ ମହାପ୍ରଭୁଙ୍କର ସମଗ୍ର ଭେଷ କରିବା ପାଇଁକା। ଆଉ ବାକି ସବୁ ଗଜଉଦାଣ ଭେଷ ହେଉଛି, ପଦ୍ମ ଭେଷ ହେଉଛି, କିନ୍ତୁ ସେ ଆମ ନିଯୋଗ କହିଲେ ଯେ ବର୍ତ୍ତମାନ ସୁନାବେଶ ଆମର ଆରମ୍ଭ କର, ସୁନାବେଶ ସବୁ ବର୍ଷ ପାଇଁକା ରଖାଯିବ। ଆମ ନିଯୋଗ ଏଇଟାକୁ ପ୍ରତିଶ୍ରୁତି ଦେବା ଫଳରେ ଆମେ କରିଛୁ। ଆସନ୍ତାକାଲି ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଅଧରପଣା ନୀତି। ପୁରୀ ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।